ନମସ୍କାର, ମୁଁ ବିବେକାନନ୍ଦ ବାରିକ, ଆମର ରାଜଧାନୀ ପାଠାଗାର ୟୁନିଟ୍ 4ର ସାଧାରଣ ସଦସ୍ୟ ଜଣେ। ଆଜି ଗାନ୍ଧୀ ଜୟନ୍ତୀ, ସାଥୀ ଜୟନ୍ତୀ, ତା ସହିତ ବି ମହାଳୟ ଆଜି ଆରମ୍ଭ ହେଲା। ଆଉ ମହାଳୟ ଆଜି ପିତୃପୁରୁଷଙ୍କୁ ସମସ୍ତେ ଆଜି ଆମେ ତାଙ୍କୁ ଶ୍ରାଦ୍ଧ ଦେବା। ଆଉ ବିଶେଷ ଭାବରେ ଆମେ ଆମ ରାଜଧାନୀ ପାଠାଗାର ତରଫରୁ ସାମାଜିକ କାମ କରି ଆସୁଛନ୍ତି। ଆଗରୁ ବିଗତ ଦିନରେ କରି ଆସୁଥିଲେ ବଡ଼ ଭାଇ ମାନେ, ଗୁରୁଜନ ମାନେ। ଏବେ ତାଙ୍କ ତଳ ଯୋଉ ପଛ ପିଢ଼ି ମାନେ, ସେମାନେ ବି କରି ଆସୁଛନ୍ତି। ଆଉ ବିଭିନ୍ନ ଆଜି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ନୁହେଁ, ଆମେ ପ୍ରାୟ ପ୍ରତି ମାସରେ ଥରେ I test ହଉ କି ସ୍ୱଚ୍ଛ ଭାରତ ହଉ, ସବୁ କଥା କରି ଆସୁଛନ୍ତି ପ୍ରତି ମାସରେ ଥରେ ରାଜଧାନୀ ପାଠାଗାରର ସଦସ୍ୟମାନେ, ବଡ଼ ଭାଇମାନେ। ଆଉ ଆଜିର ବିଶେଷ ଭାବରେ ଯୋଉ ସ୍ୱାସ୍ଥ୍ୟ ଶିବିରର ଆମର ଯିଏ ସମ୍ପାଦକ ଅଛନ୍ତି ଜଗଦୀଶ ଭାଇ, ତାଙ୍କର ଅବଦାନ ବେଶୀ। ଆଉ ସିଏ ବେଶୀ ଚେଷ୍ଟା କରିଥିଲେ ଯେ ଗାନ୍ଧୀ ଜୟନ୍ତୀରେ ଆମେ ଭାବିଥିଲୁ ଯେ କାଳେ ଗାନ୍ଧୀ ଜୟନ୍ତୀରେ ଡକ୍ଟର ମାନେ ଆସିପାରିବେ ନ ଆସିପାରିବେ, ଆଉ ସବୁ ଜାଗାରେ ଆଜି ସ୍ୱାସ୍ଥ୍ୟ ଶିବିର। କିନ୍ତୁ ତା ଭିତରେ ବି ଜଗଦୀଶ ଭାଇ ଯିଏ ଆମର ସେକ୍ରେଟାରୀ ଅଛନ୍ତି, ତାଙ୍କର ପ୍ରୟାସରେ ଯାହା ହଉ ଡାଇବେଟିସ୍ ହଉ କି I, dental ସବୁ ପରୀକ୍ଷା କରିବା ପାଇଁ ଡକ୍ଟର ମାନେ ଆସିଛନ୍ତି। ଆଉ ବିଭିନ୍ନ ଜାଗାରୁ, ଖାଲି 4 ନମ୍ବର ନୁହଁ, 4 ନମ୍ବର ଆଖପାଖ ଅଞ୍ଚଳରୁ ବି ଲୋକ ଅଛନ୍ତି। ଏବେ ସୁଦ୍ଧା ବି 100ରୁ ଉର୍ଦ୍ଧ୍ୱ ଲୋକ ଆସି ଏଠି ଦେଖିକି ଗଲେଣି ଏବଂ ସନ୍ଧ୍ୟା 4 ପର୍ଯ୍ୟନ୍ତ ଅଛି। ଏବଂ ସନ୍ଧ୍ୟା 4ରେ ବି ଆମର କାର୍ଯ୍ୟକ୍ରମ ଅଛି, କିଛି ଛୋଟ ଛୋଟ ପିଲାମାନଙ୍କୁ ଡିବେଟ୍ କମ୍ପିଟିସନରେ ପ୍ରାଇଜ୍ ଦିଆହବ। ଏଭଳି ଭାବରେ ପ୍ରତିବର୍ଷ ଆମେ କରିଆସୁଛୁ। ଏବଂ ପ୍ରତି ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ବିଭିନ୍ନ ଅନୁଷ୍ଠାନ ଯୋଉ ଗୁଡ଼ାକ ଅଛି, ଏଇଭଳିଆ କାର୍ଯ୍ୟକ୍ରମ କରି ଆସନ୍ତୁ। ଆ ଦ୍ୱାରା ସମାଜ ମଙ୍ଗଳ ହବ ଏବଂ ସାମାଜିକ କାମରେ ବି ସମସ୍ତେ ଆଗଭର ହେବେ। ଜୟ ଜଗନ୍ନାଥ।